ଟୁଙ୍ଗୁରୁ ଭୋଳ ନାଁରେ ବହୁତ ଜଣ ଗୀତ କଲେ, ମୁଁ ମଧ୍ୟ ଗୋଟେ ଗୀତ ଗାଇଛି, ଯେଉଁ ଗୀତକୁ ନା ମୁଁ ସ୍ୱର ଦେଇଛି ନା ମୁଁ ସେ ଗୀତ ଲେଖିଛି। ସେ ଗୀତ ଗାଇବା ଦ୍ୱାରା ବହୁତ ମୋର ବନ୍ଧୁମାନଙ୍କ ମୋ ଫ୍ୟାନ୍ସମାନଙ୍କର ବହୁତ ମନ ଦୁଃଖ ହେବା ହେଲା। ଏବଂ ଆଜି ଭିଡ଼ିଓଟି କରିବାର କାରଣ, କାଳେ କିଏ ଭାବୁଥିବେ ଯଦି ମୁଁ ଏ ଜିନିଷକୁ ଏ ସବଜେକ୍ଟକୁ ବେଶୀ ବଢ଼ଉଛି କି ବେଶୀ ଏ ସବଜେକ୍ଟର ମଜା ନେଉଛି, ତା ବିଲକୁଲ ନୁହେଁ। ଅନ୍ୟମାନେ ଚର୍ଚ୍ଚା କରିବା ପୂର୍ବରୁ ମାନେ ଆଜିଠୁ ପ୍ରାୟ 5-7 ଦିନ ପୂର୍ବରୁ ଆମେ ଏ ଗୀତଟିକୁ ଡିଲିଟ୍ କରିସାରିଛୁ। ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା ମୋ ପ୍ରିୟା, ସପନ ହେଇ ତୋ ଆଖିରେ ରହିଛି ରହିବି ସାଥିରେ, ଡାକିଲେ ଆସିବି ମୁଡ଼େ ସାତ ଦରିଆ, ମୋ ପ୍ରିୟା ମୋ ପ୍ରିୟା। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସଙ୍ଗୀତକାର ଏବଂ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଗୋଟେ ମ୍ୟୁଜିକ୍ ସିଟିଂରେ ଥିଲି, ଇଚ୍ଛା ହେଲା ଆପଣମାନଙ୍କ ସାଙ୍ଗେ ଟିକେ କିଛି ଭିଡ଼ିଓ ସେୟାର କରିବା ପାଇଁ। ଏବଂ ସବଜେକ୍ଟଟି ହେଉଛି ଆଜିକାଲିର ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଭୋଳ ନାଁରେ ବହୁତ ଜଣ ଗୀତ କଲେ, ମୁଁ ମଧ୍ୟ ଗୋଟେ ଗୀତ ଗାଇଛି, ଯେଉଁ ଗୀତକୁ ନା ମୁଁ ସ୍ୱର ଦେଇଛି ନା ମୁଁ ସେ ଗୀତ ଲେଖିଛି। ସେ ଗୀତ ଗାଇବା ଦ୍ୱାରା ବହୁତ ମୋର ବନ୍ଧୁମାନଙ୍କ ମୋ ଫ୍ୟାନ୍ସମାନଙ୍କର ବହୁତ ମନ ଦୁଃଖ ହେବା ହେଲା। ଏବଂ ଆଜି ଭିଡ଼ିଓଟି କରିବାର କାରଣ, କାଳେ କିଏ ଭାବୁଥିବେ ଯଦି ମୁଁ ଏ ଜିନିଷକୁ ଏ ସବଜେକ୍ଟକୁ ବେଶୀ ବଢ଼ଉଛି କି ବେଶୀ ଏ ସବଜେକ୍ଟର ମଜା ନେଉଛି, ତା ବିଲକୁଲ ନୁହେଁ। ଅନ୍ୟମାନେ ଚର୍ଚ୍ଚା କରିବା ପୂର୍ବରୁ ମାନେ ଆଜିଠୁ ପ୍ରାୟ 5-7 ଦିନ ପୂର୍ବରୁ ଆମେ ଏ ଗୀତଟିକୁ ଡିଲିଟ୍ କରିସାରିଛୁ। ଯେଉଁଟାକି ମୋର ବନ୍ଧୁ ଯେଉଁ ୟୁଟ୍ୟୁବ୍ର ଓନର, ତାଙ୍କୁ ଗୋଟିଏ ଫୋନ୍ କରିବା ପରେ ସିଏ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲେ ଜିନିଷଟି, ଗୀତଟିକୁ। ଏବଂ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆପଣମାନେ ମଜା ନିଅନ୍ତୁ, ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଗୀତ ଗାଉଥିଲି, ଗୀତ ମ୍ୟୁଜିକ୍ ଦେଉଥିଲି, ଗୀତ ଲେଖୁଥିଲି, ଏବେ ବି ସେୟା କରୁଛି। ମଲା ଯାଏ ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କ ଭଲ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଅଭିଜିତ ମଜୁମଦାର କମିଟମେଣ୍ଟ ଦେଉଛି, ଆଜି କଥା ଦେଉଛି ଯେ ସବୁବେଳେ ମୁଁ ଆପଣମାନଙ୍କ ଭଲ ପାଇଁ ହିଁ ଗୀତ କରିବି। ଆଉ କାଲି ବାହୁଡ଼ା, ତେଣୁ କିଛି ଭଜନ ଶୁଣେଇ ଆପଣମାନଙ୍କୁ ନିଶ୍ଚୟ ମନୋରଞ୍ଜନ କରିବି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୋର ଭଲ ଭଲ ଭଜନ କିଛି ଅଛି। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ଇଏ ହଉ କିମ୍ବା ଆପଣ ଶୁଣିଥିବେ, ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର। ଆହୁରି ମୋତେ ମଜା ମଜା ଭଜନ ଅଛି। ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ମା ତାରିଣୀଙ୍କ ଉଦ୍ଦେଶ୍ୟରେ। ଏବଂ କଚେରୀ ନା ଗୋପପୁର ଗୋପପୁର, ତେଣୁ ରୋମାଣ୍ଟିକ ଗୀତ ମଧ୍ୟ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଖୁସି ଦେବା ପାଇଁ ବହୁତ ରୋମାଣ୍ଟିକ ଗୀତ ମଧ୍ୟ ଧରନ୍ତୁ। ତୁ ନୁହା ଶାୟରୀ ନା ନୁହା କବିତା, ଇଏ ଗୀତ ହଉ କି ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେହି ନୀଳ ନୟନା, କିମ୍ବା ଆପଣ ଧରନ୍ତୁ ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଗଲେ କାଇଁ ଖୋଜୁଛୁ ରେ ମନ, ତୁ ଭଲ ପାଉଛୁ। ଏବଂ ସୋସାଇଟିର ଯେମିତି ବାପା ମାଙ୍କ ଉଦ୍ଦେଶ୍ୟରେ ସୋସିଆଲ ଜିନିଷମାନଙ୍କ ଉପରେ ମଧ୍ୟ ବାପାଙ୍କ ଉପରେ, ହାତ ଧରି ମୋର ଚାଲି ଶିଖେଇଲ ଯେତେ ଅଳି କଲି ସବୁ ଭୁଲି ଗଲ, ବାପା ବାପା ବାପା, ଇଏ ଗୋଟେ ଗୀତ ଥିଲା ମାଙ୍କ ଉଦ୍ଦେଶ୍ୟରେ ଥିଲା। ନିଜେ ଭୋକେ ରହି ପରକୁ ଖୁଆଏ ଜାଣିଚ କି ତାର ନା ସିଏ ମା ଆମ ମା, ଏମିତି ବହୁତ ଗୀତ କରିଛି ଯେଉଁଟାକି ଆପଣମାନେ ପସନ୍ଦ ବି କରିଛନ୍ତି, ଭଲ ପାଇଛନ୍ତି। ତେଣୁ ଆସନ୍ତା ଦିନଗୁଡ଼ିକରେ ମଧ୍ୟ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ମୋ ସାଙ୍ଗେ ରହିବ। ଯେତେବେଳେ ଯେଉଁ ପ୍ରକାରର ଗୀତ ଆପଣମାନଙ୍କୁ ଦରକାର ମୋତେ କହିବେ, ନିଶ୍ଚୟ ମୁଁ ସେମିତି ଗୀତ କରିବି। ଏବଂ ଯଦି କିଛି ଆପଣମାନଙ୍କୁ ବାଧା ଦେଉଛି ଆପଣଙ୍କ ମନରେ, ଆପଣମାନେ ମୋତେ ଜଣାଇବେ, ମୁଁ ସେ ଗୀତ କରିବି ହିଁ ନାହିଁ। ମୁଁ ଏଇଟା କମିଟ୍ କରିଛି ଯେ ଆପଣମାନଙ୍କୁ ସାରା ଜୀବନ ଖୁସି ଦେବି।
ଆଉ ସେଇ କମିଟମେଣ୍ଟରେ ମୁଁ ନିଶ୍ଚୟ ରହିବି। ଆସନ୍ତା ଦିନମାନଙ୍କରେ ଆହୁରି ଭଲ ଭଲ ଆପଣ ବୋଲବମ୍ ଗୀତ ମୋର ଗୋଟେ ରିଲିଜ୍ ହେବାକୁ ଯାଉଛି, ଫିଲ୍ମ ଆସୁଛି, ଦିଲରେ ଅଛି ତୋରି ନା ଏବଂ ଆହୁରି ଆଉ କିଛି ସିନେମା ମଧ୍ୟ ଆସୁଛି। ଆପଣମାନେ ମ୍ୟୁଜିକ୍ର ମଜା ନିଅନ୍ତୁ ଏବଂ ଓଡ଼ିଆ ଗୀତ ଶୁଣନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।